କଳେବର କହ୍ନେ କଳା କଳେବର କହ୍ନେ ଭୋକ ଲାଗିଲେ କିଏ ଅବଢା ଦବ ଶୋଷ ଲାଗିଲେ ଟଙ୍କ ତୋରାଣି ଦବ ବାଦଶା କ୍ୟାସେଟ୍ରେ ମୁକ୍ତି ଲାଭ କଲା ହେ ଜଗନ୍ନାଥ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ଜଗବନ୍ଧୁ ହେ ଗୋସାଇ ଜଗବନ୍ଧୁ ହେ ବାଦଶା କ୍ୟାସେଟ୍ରେ ମୁକ୍ତି ଲାଭ କଲା ହେ ଜଗନ୍ନାଥ ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ ଆସିବନି ଆଉ ଜମା ଆର ରଥକୁ ନଅ ଦିନ ପାଇଁ ତମେ ଗଲେ ନେଇ ମୁଁ ହେ ଜଗନ୍ନାଥ ବାଦଶା କ୍ୟାସେଟ୍ରେ ମୁକ୍ତି ଲାଭ କଲା ବାଦଶା କ୍ୟାସେଟ୍ରେ ମୁକ୍ତି ଲାଭ କଲା ପାନ ପତର ମତେ ଅଠର ଦାରୁ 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 ରେ ହାଇରେ ଦାରୁ
बादशाह कैसेट रे मुक्ति लाभ कला तमर कण दशम महालक्ष्मी कहु छंती नंदी घोष को आसी बनी आउ जमा आर रथ को महालक्ष्मी कहु छंती नंदी घोष को आसी बनी आउ जमा आर रथ को नदी न पाई तमे गले नहीं नदी न पाई तमे गले नहीं मु अन्न परसी भी कहाकु केणे घेनी जाऊछ जगन्नाथंकु केणे घेनी बादशाह कैसेट मुक्ति लाभ कला हे जगन्नाथ।